କରୋନା ବିଶ୍ୱର ପ୍ରାୟ ସମସ୍ତ ଦେଶରେ ନିଜର କାୟା ବିସ୍ତାର କରିସାରିଛି। ଏବେ ସୁଦ୍ଧା ପ୍ରାୟ 6 ଲକ୍ଷରୁ ଅଧିକ ଲୋକଙ୍କ ଏଥିରେ ମୃତ୍ୟୁ ହୋଇସାରିଛି। ଏହାର ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏହାସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ କିଛି ଟିପ୍ସ ମଧ୍ୟ ଦିଆଯାଉଛି। ଆୟୁଷ ମନ୍ତ୍ରଣାଳୟ ମଧ୍ୟ ନିଜ ୱେବସାଇଟ୍ରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ 11ଟି ଉପାୟ ବିଷୟରେ ବର୍ଣ୍ଣନା କରିଛି, ଯାହା କରୋନା ଠାରୁ ରକ୍ଷା ପାଇବାରେ ସହାୟକ ହେବ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ସେ ଉପାୟ। ପ୍ରଥମେ ନିୟମିତ ଉଷୁମ ପାଣି ପିଅନ୍ତୁ। ଆୟୁର୍ବେଦରେ ମଧ୍ୟ ଏହା ବିଷୟରେ ଉଲ୍ଲେଖ ରହିଛି। ଉଷୁମ ପାଣି ପିଇବା ଦ୍ୱାରା ଆମ ଶରୀରକୁ ବେଶ ଉପକାର ମିଳେ। ବିଭିନ୍ନ ରୋଗରୁ ଏହା ଶରୀରକୁ ଦୂରେଇ ରଖେ। ଉଷୁମ ପାଣି ପିଇବା ଦ୍ୱାରା ଏହା ଗଳାରେ କୌଣସି ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦେଇନଥାଏ। ଜୀବାଣୁକୁ ମଧ୍ୟ ଏହା ଦୁର୍ବଳ କରିଦିଏ। ସେହିପରି ଘରେ ନିୟମିତ ଯୋଗାସନ କରନ୍ତୁ। ଅତି କମ୍ରେ 30 ମିନିଟ୍ ଯାଏଁ ପ୍ରାଣାୟାମ ଓ ଯୋଗ କରନ୍ତୁ। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଅନେକ ରୋଗ ଶରୀର ମଧ୍ୟକୁ ପ୍ରବେଶ କରିନଥାଏ। ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ହଳଦୀ, ଜିରା, ଧନିଆ, ରସୁଣ ଭଳି ମସଲାର ନିଶ୍ଚୟ ବ୍ୟବହାର କରନ୍ତୁ। ଏହାର ମାତ୍ରା ସଠିକ୍ ଭାବେ ବ୍ୟବହାର କରିବେ। ସେହିପରି କାଢ଼ା ପ୍ରସ୍ତୁତ କରି ପିଅନ୍ତୁ। କାଢ଼ାରେ ତୁଳସୀ, ଗୋଲମରିଚ, ଡାଳଚିନି, ଲବଙ୍ଗ, ଗୁଡ଼ ଆଦି ବ୍ୟବହାର କରନ୍ତୁ। ଦିନ ମଧ୍ୟରେ ଥରେ କିମ୍ବା 2 ଥର କ୍ଷୀରରେ ହଳଦୀ ବ୍ୟବହାର କରି ପିଅନ୍ତୁ। ନଡ଼ିଆ ତେଲ, ରାଶି ତେଲ, ଘିଅ ନାକପୋଡ଼ାରେ ସାମାନ୍ୟ ଲଗାନ୍ତୁ। ଦିନକୁ ଥରେ କିମ୍ବା 2 ଥର ଏପରି କରନ୍ତୁ। 1 ଚାମଚ ରାଶି କିମ୍ବା ନଡ଼ିଆ ତେଲକୁ ପାଟି ଭିତରେ ରଖି କୁଳି କରି ପକାଇ ଦିଅନ୍ତୁ। ଏହାପରେ ଉଷୁମ ପାଣିରେ କୁଳି କରନ୍ତୁ। ଦିନକୁ ଥରେ କିମ୍ବା 2 ଥର ଏହା କରନ୍ତୁ। ସେହିପରି ଜୁଆଣି ଓ ପୁଦିନା ପତ୍ରକୁ ଉଷୁମ ପାଣିରେ ପକାଇ ଏହାର ବାଷ୍ପକୁ ଦିନକୁ ଥରେ କିମ୍ବା 2 ଥର ନିଅନ୍ତୁ। ଗଳା କୁଣ୍ଡାଇ ହେବା ଭଳି ଅନୁଭବ ହେଲେ ଲବଙ୍ଗ ଗୁଣ୍ଡରେ ଅଳ୍ପ ମହୁ ମିଶାଇ ପିଅନ୍ତୁ।